ଦେବୀଙ୍କ ଉଦ୍ଦେଶ୍ୟରେ 52 ବ୍ୟକ୍ତିଙ୍କ ଦାନ। ଭୁବନେଶ୍ୱରସ୍ଥ ବରମୁଣା ଅଞ୍ଚଳର ଶ୍ରୀ ସୁବ୍ରତ ରଥ ଆଜି ପୂର୍ବାହ୍ନରେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏବଂ ଉନ୍ନୟନ ପ୍ରଶାସକ ଶ୍ରୀ ଅଜୟ କୁମାର ଜେନା ମହାଦେବଙ୍କୁ ଭେଟି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 5 ଲକ୍ଷ ଟଙ୍କା ଦାନ ଦେବା ସହ ମହାପ୍ରଭୁଙ୍କ ନିତ୍ୟ ବ୍ୟବହାର ନିମନ୍ତେ ମୋଟ 7 କେଜି 662 ମିଲିଗ୍ରାମ ଓଜନର 3 ଗୋଟି ରୂପା ଗରା, 3 ଗୋଟି ରୂପା ଥାଳି, 6 ଗୋଟି ପଞ୍ଚୁ ଓ ପାତ୍ରୀ ଏବଂ 3 ଗୋଟି ଛୋଟ ହାତ ଘଣ୍ଟି ପ୍ରଦାନ କରିଛନ୍ତି। ଏହି ଅବସରରେ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ତାଙ୍କ ବଦାନ୍ୟତା ପାଇଁ ଶ୍ରୀ ରଥ ମହୋଦୟଙ୍କୁ ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଲାଗି ଖଣ୍ଡୁଆ ପ୍ରଦାନ କରି ସମ୍ମାନିତ କରିଥିଲେ। ପୁରୀ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।